ଆମର ପ୍ରତ୍ୟେକ ଶୁଣନ୍ତୁ, ପିଆଜ କଥା ପଚାରୁଛନ୍ତି। ପିଆଜ ଆପଣ ଦେଖନ୍ତୁ, ଗୋଟାଏ ଏକର ଜାଗାରେ 3 ଟନ୍ ପିଆଜ ଉତ୍ପାଦନ କରନ୍ତି ନାସିକ ଅଞ୍ଚଳ, ଯେଉଁଟା ଭାରତବର୍ଷର ପିଆଜ ଉତ୍ପାଦନକାରୀ ଅଞ୍ଚଳ। ଜିଓଗ୍ରାଫିକାଲି ଏନ୍ଭିରନମେଣ୍ଟାଲି ସେହି ଜାଗାରେ ଆମର ପିଆଜ ସବୁଠାରୁ ଉତ୍ପାଦିତ ହୁଏ। ଚଳିତ ବର୍ଷ 4 ଥର ଫସଲ ନଷ୍ଟ ହେଲା, ଏବଂ ଯେଉଁ ଫସଲ ବର୍ତ୍ତମାନ ହୋଇଛି ସେଇ ଗୋଟିଏ ଏକରରୁ ଯେଉଁଠୁ 3 ଟନ୍ ମିଳୁଥିଲା ସେହି ଅଞ୍ଚଳରେ ବର୍ତ୍ତମାନ 10 କ୍ୱିଣ୍ଟାଲ ମାତ୍ର ଆମଦାନୀ ହେଉଛି। ଇଏ ପରିବେଶ ସନ୍ତୁଳନ ରହୁନାହିଁ, ଆମର ବାୟୁମଣ୍ଡଳର ପରିବର୍ତ୍ତନ ହେଉଛି, ଯେଉଁଗୁଡ଼ାକ କହୁଛନ୍ତି କ୍ଲାଇମେଟ୍ ଚେଞ୍ଜ, ତାର ପ୍ରତିଫଳନ ମଧ୍ୟ ହେଲା ଯାହାଦ୍ୱାରା କି ଏଭଳି ଭାବରେ ବର୍ଷା ହେଲା। ସେଟା ଖାଲି ଆମ ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ ଏବଂ ସାରା ପୃଥିବୀ ପାଇଁ ମଧ୍ୟ ପ୍ରଯୁଜ୍ୟ। ବର୍ତ୍ତମାନ ଭାରତବର୍ଷର ଚାହିଦା ହେଲା 12 ଲକ୍ଷ ମେଟ୍ରିକ୍ ଟନ୍ ପର୍ ଡେ, 125 କୋଟି ଲୋକଙ୍କ ପାଇଁ। ଇଜିପ୍ଟରୁ ଆସୁଛି 1 ଲକ୍ଷ ମେଟ୍ରିକ୍ ଟନ୍, ଇଜିପ୍ଟ କିମ୍ବା ବାହାରୁ ଆଣୁଛନ୍ତି, ସେ ଚାହିଦା ମେଣ୍ଟେଇ ପାରିବନି। ପରମାନେଣ୍ଟ ସଲ୍ୟୁସନ୍ ହେଲା ଆମକୁ ପିଆଜ ଆମ ଅଞ୍ଚଳରେ ଆମଦାନୀ ଚାଷ କରିବା ପାଇଁ ପଡ଼ିବ। ପିଆଜର ରେଟ୍ ବଢ଼ୁଛି, ସେଥିପାଇଁ କେନ୍ଦ୍ର ସରକାର ଚେଷ୍ଟିତ, ଆମେ ମଧ୍ୟ ଚେଷ୍ଟିତ। ଆମର 291ଟା ଫେୟାର ପ୍ରାଇସ୍ ସପ୍ରେ ଆମେ ଷ୍ଟେବିଲାଇଜେସନ୍ କରୁଛୁ, କିନ୍ତୁ ଏଇଟା ଅଣାୟତ ଅବସ୍ଥାରେ ରହିଛି।